ନମସ୍କାର ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଯେ ଦୁନିଆରେ ପ୍ରେମ ଜଗାଇଥିବା ଦେବତା କାମଦେବ କିପରି ମହାଦେବଙ୍କର କ୍ରୋଧର ଶିକାର ହୋଇଥିଲେ? କାହିଁକି ଭୋଳାନାଥ ନିଜର ତୃତୀୟ ନୟନ ଖୋଲି ବା ତୃତୀୟ ଚକ୍ଷୁ ଖୋଲି ପ୍ରେମର ଦେବତାଙ୍କୁ ଭସ୍ମ କରିଦେଲେ? ଏହା କୌଣସି ଶତ୍ରୁତା ଥିଲା ନା ଏହା ପଛରେ କୌଣସି ବଡ଼ ରହସ୍ୟ ଲୁଚି ରହିଥିଲା? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶିବ ଏବଂ ମହାଦେବଙ୍କର ସେହି ଭୟଙ୍କର ସଂଘର୍ଷର କାହାଣୀ। ତ କାହାଣୀଟି ସେହି ସମୟର, ଯେତେବେଳେ ତାରକାସୁର ନାମକ ଅସୁର ବ୍ରହ୍ମାଙ୍କ ଠାରୁ ବର ପାଇ ଦେବତାମାନଙ୍କୁ ଅତିଷ୍ଠ କରିଦେଇଥିଲା। ବରଦାନ ଅନୁସାରେ କେବଳ ଶିବଙ୍କର ପୁତ୍ର ହିଁ ତାରକାସୁରକୁ ବଧ କରିପାରିବ। କିନ୍ତୁ ସେତେବେଳେ ସତୀଙ୍କ ଦେହତ୍ୟାଗ ପରେ ଭଗବାନ ଶିବ ଗଭୀର ସମାଧିରେ ଲୀନ ଥିଲେ। ସେ ସଂସାର ପ୍ରତି ବୈରାଗ୍ୟ ଭାବ ରଖିଥିଲେ। ଦେବତାମାନେ ଚିନ୍ତାରେ ପଡ଼ିଥିଲେ, ଯଦି ଶିବଙ୍କର ଧ୍ୟାନ ଭଙ୍ଗ ନ ହୁଏ, ତେବେ ମାତା ପାର୍ବତୀଙ୍କ ସହ ତାଙ୍କର ବିବାହ କିପରି ହେବ ଆଉ କିପରି ଜନ୍ମ ହେବ କାର୍ତ୍ତିକେୟ? ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଦେବରାଜ ଇନ୍ଦ୍ର କାମଦେବଙ୍କ ସାହାଯ୍ୟ ମାଗିଥିଲେ। ହେଲେ କାମଦେବ ଜାଣିଥିଲେ ଯେ ଶିବଙ୍କର ଧ୍ୟାନ ଭଙ୍ଗ କରିବା ମାନେ ମୃତ୍ୟୁକୁ ନିମନ୍ତ୍ରଣ କରିବା ସହ ସମାନ। କିନ୍ତୁ ସୃଷ୍ଟିର ରକ୍ଷା ପାଇଁ ସେ ଏହି ବିପଦକୁ ମୁଣ୍ଡେଇଲେ। କାମଦେବ ବସନ୍ତ ଋତୁର ପରିବେଶ ସୃଷ୍ଟି କଲେ ଏବଂ ନିଜର ସମ୍ମୋହନ ବାଣ ମହାଦେବଙ୍କର ହୃଦୟକୁ ଲକ୍ଷ୍ୟ କରି ଛାଡ଼ିଥିଲେ। ବାଣଟି ବାଜିବା ମାତ୍ରେ ଶିବଙ୍କର ଧ୍ୟାନ ଭଙ୍ଗ ହେଲା। ତାଙ୍କ ମନରେ ଚଞ୍ଚଳତା ଦେଖାଗଲା। ଯେତେବେଳେ ମହାଦେବ ଚାରିଆଡ଼େ ଚାହିଁଲେ, ସେ ଗଛ ପଛରେ ଧନୁ ଧରି ଠିଆ ହୋଇଥିବା କାମଦେବଙ୍କୁ ଦେଖିବାକୁ ପାଇଲେ। ନିଜର ତପସ୍ୟାର ବ୍ୟାଘାତ ଘଟିଥିବାରୁ ମହାଦେବ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। କ୍ରୋଧରେ ମହାଦେବ ନିଜର ତୃତୀୟ ଚକ୍ଷୁ ଖୋଲିଦେଲେ। ସେହି ଚକ୍ଷୁରୁ ବାହାରିଥିବା ପ୍ରଳୟଙ୍କାରୀ ଅଗ୍ନିରେ କାମଦେବ ମୁହୂର୍ତ୍ତକ ମଧ୍ୟରେ ହିଁ ଭସ୍ମ ହୋଇଗଲେ। କାମଦେବଙ୍କ ପତ୍ନୀ ଦେବୀ ରତି ଶୋକରେ ଆକୁଳ ହୋଇ ମହାଦେବଙ୍କୁ କ୍ଷମା ପ୍ରାର୍ଥନା କଲେ। ସେ ବୁଝାଇଲେ ଯେ କାମଦେବ ଏହା ନିଜ ସ୍ୱାର୍ଥ ପାଇଁ ନୁହେଁ, ବରଂ ଜଗତର କଲ୍ୟାଣ ପାଇଁ କରିଛନ୍ତି। ଏହି ଘଟଣା ପରେ ଶିବ ଶାନ୍ତ ହୋଇ ନିଜର ଭୁଲ ବୁଝିପାରିଲେ। ସେ କହିଲେ, କାମଦେବ ମରିନାହାନ୍ତି। ସେ ଏବେଠାରୁ ଶରୀର ବିହୀନ ବା ଅନଙ୍ଗ ଭାବେ ସମସ୍ତ ପ୍ରାଣୀଙ୍କ ହୃଦୟରେ ବାସ କରିବେ। ପରବର୍ତ୍ତୀ ସମୟରେ କାମଦେବ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଭାବେ ପୁନର୍ଜନ୍ମ ଗ୍ରହଣ କରିଥିଲେ। ତେବେ ବନ୍ଧୁଗଣ, ଏହି କାହାଣୀ ଶିକ୍ଷା ଦିଏ ଯେ ସଂଯମତା ଓ ଧୈର୍ଯ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ଶିବଙ୍କ ଦ୍ୱାରା କାମଦେବଙ୍କୁ ଭସ୍ମ କରିବା ଦର୍ଶାଏ ଯେ ଜ୍ଞାନର ଅଗ୍ନି ଦ୍ୱାରା ହିଁ ବାସନା ଉପରେ ବିଜୟ ପ୍ରାପ୍ତ କରାଯାଇପାରେ। ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା, କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।